ଆଜିର ପ୍ରଥମ ପ୍ରଶ୍ନ ଶ୍ରୀମଦ୍ ଭାଗବତର ଲେଖକ କିଏ? ଅପସନ୍ ଏ ମଧୁସୂଦନ ରାଓ, ଅପସନ୍ ବି ଆଦିକବି ସାରଳା ଦାସ, ଅପସନ୍ ସି ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅତିବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଅପସନ୍ ଏ ଆଦିକବି ସାରଳା ଦାସ, ଅପସନ୍ ବି ଉପେନ୍ଦ୍ର ଭଞ୍ଜ, ଅପସନ୍ ସି ମଧୁସୂଦନ ରାଓ, ଅପସନ୍ ଡି ଗୋପବନ୍ଧୁ ଦାସ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଅପସନ୍ ଏ ଦିବାକର ରାଓ, ଅପସନ୍ ବି ଆଦିକବି ସାରଳା ଦାସ, ଅପସନ୍ ସି ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ ଡି ବଳରାମ ଦାସ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ ଏ ଜୟଦେବ, ଅପସନ୍ ବି ବଳରାମ ଦାସ, ଅପସନ୍ ସି ଆଦିକବି ସାରଳା ଦାସ, ଅପସନ୍ ଡି ମଧୁସୂଦନ ରାଓ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଜୟଦେବ। ପରବର୍ତ୍ତୀ ପ୍ରଶ୍ନ ମାଳିକାର ଲେଖକ କିଏ? ଅପସନ୍ ଏ ଉପେନ୍ଦ୍ର ଭଞ୍ଜ, ଅପସନ୍ ବି ଜୟଦେବ, ଅପସନ୍ ସି ବଳରାମ ଦାସ, ଅପସନ୍ ଡି ଅଚ୍ୟୁତାନନ୍ଦ ଦାସ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦାଣ୍ଡି ରାମାୟଣର ରଚୟିତା କିଏ? ଅପସନ୍ ଏ ଅଚ୍ୟୁତାନନ୍ଦ ଦାସ, ଅପସନ୍ ବି ଗୋପବନ୍ଧୁ ଦାସ, ଅପସନ୍ ସି ବଳରାମ ଦାସ, ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବଳରାମ ଦାସ।